ଗୋଟିଏ ରାତିରେ ବର୍ଷା ମୋର ସବୁ ପରିଶ୍ରମ ବର୍ବାଦ କରିଦେବ ବୋଲି ଭାବିଥିଲି, କିନ୍ତୁ ଆଜି ହାର ନ ମାନି ପୁଣି ଥରେ ନୂଆ ଆଶାର ମଞ୍ଜି ପୋତିଲି। ଆଜି ସକାଳେ ବଗିଚାକୁ ଯାଇ ଦେଖିଲି, ଲଗାଯାଇଥିବା ଭେଣ୍ଡି ଗଛରେ ବର୍ଷା ପାଣି ପଶିଯାଇଥିଲା। ଛୋଟ ଛୋଟ ଗଛ ଗୁଡ଼ିକୁ ସେହି ଅବସ୍ଥାରେ ଦେଖି ଟିକେ ଚିନ୍ତା ଲାଗିଲା। ପ୍ରଥମେ ଗ୍ଲାସ୍ ଭିତରେ ଜମିଥିବା ପାଣିକୁ ଖାଲି କଲି। ତାପରେ ଗ୍ଲାସ୍ ଗୁଡ଼ିକୁ ବର୍ଷା ନ ପଡ଼ୁଥିବା ଏକ ସୁରକ୍ଷିତ ଜାଗାକୁ ନେଇ ରଖିଲି। ତାପରେ ପୂର୍ବରୁ ଲଗାଯାଇଥିବା ଅନ୍ୟ ଗଛଗୁଡ଼ିକୁ ଦେଖିଲି। ସେମାନଙ୍କ ଧୀରେ ଧୀରେ ବଢ଼ିବା ଦେଖି ମନରେ ଖୁସି ଆସିଗଲା, କାରଣ ଚାଷ ମୋତେ ଗୋଟିଏ କଥା ଶିଖାଉଛି, ଧୈର୍ଯ୍ୟ ରଖିଲେ ଫଳ ନିଶ୍ଚୟ ମିଳେ। ବର୍ଷା ଓ ପବନ ଯୋଗୁଁ ଆମ ନଡ଼ିଆ ଗଛର କିଛିଟା ନଡ଼ିଆ ଖସି ବଦ ଗଡ଼ିଆ ଭିତରେ ପଡ଼ିଯାଇଥିଲା। ତାକୁ ବାହାର କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ଶେଷରେ ନଡ଼ିଆ ଗୁଡ଼ିକୁ ବାହାର କରି ସେତେବେଳେ ଲାଗିଲା, ଜୀବନ ବି ଏମିତି, ଯାହା ମୂଲ୍ୟବାନ ତାହା ପାଇବାକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼େ। ତ ଆମେ ଏବେ ବାହାରି ଗଲୁ ମଞ୍ଜି ନେଇ ଲଗେଇବା ପାଇଁ। 24 ଘଣ୍ଟା ଧରି ରହିଥିବା କଲରା ମଞ୍ଜି ଏବେ ରେଡି ହେଇଯାଇ ତାକୁ ପୋତିବା ପାଇଁ। ତ ଚାଲୋ। ଟୋଟାଲି ଆମ ପାଖରେ 60ଟା ମଞ୍ଜି ଅଛି। ତା ମାନେ ଆମକୁ 20ଟା ଗାତ ଖୋଳିବାକୁ ପଡ଼ିବ। ଆସିଥିଲୁ କଲରା ମଞ୍ଜି ପୋତିବା ପାଇଁ। ଆଉ ଆଜି ବର୍ଷା ହେଇଥିବା ଲାଗି ମାଟି ବହୁତ ନରମ ଅଛି, ଯୋଉଥିଲାଗି ଆମକୁ ଖୋଳିବାକୁ ବି ଭଲ ଲାଗୁଛି ଆଉ ଏତେ କଷ୍ଟ କରିବାକୁ ପଡୁନି। ଇଏ ଆମର ସାଙ୍ଗେ ସାଙ୍ଗେ କୋଦାଳ ଧରି ପ୍ରାୟ 20ଟି ଗାତ କରିଲି। ଶରୀର ଥକି ଯାଉଥିଲା, କିନ୍ତୁ ମନ କହୁଥିଲା, ଆଜିର ପରିଶ୍ରମ ହିଁ କାଲିର ଫସଲ ହେବ। ସହଜ, ଏ ଯୋଉ ଝାଳ ବହୁଛି। ଗାତ ସରିବା ପରେ କଲରା ମଞ୍ଜି ଗୁଡ଼ିକୁ ପୋତିଲି। ତା ଉପରେ ହାଲୁକା ମାଟି ଦେଇ ଅଳ୍ପ ପାଣି ଦେଲି। ମାଟି ତଳେ ପୋତା ଯାଇଥିବା ଏହି ଛୋଟ ମଞ୍ଜି ଗୁଡ଼ିକ ହୁଏତ ଆଜି ଦେଖାଯାଉ ନାହାନ୍ତି, କିନ୍ତୁ ଦିନେ ସେମାନେ ବଡ଼ ହେବେ। ଆଉ ଏହି କଥା ଜୀବନରେ ମଧ୍ୟ ସତ। ଆଜି ଛୋଟ ଛୋଟ ପରିଶ୍ରମ କାଲିର ବଡ଼ ସଫଳତା ମୂଳଦୁଆ ହୋଇଥାଏ। ଚାହୁଁଛ ଡେ ବର୍ଷା ଦିନ ବିଷୟରେ? 18 କମ୍ପ୍ଲିଟ୍। ଯାତ୍ରା ଏବେ ବି ଚାଲିଛି।